ଓ କଣ ହବ? ଅଛି ଅଛି ଆଁ? କଣ? ବେଲୁନ ବେଲୁନ। ଓ ଜନ୍ମଦିନ ବେଲୁନୁ ସେ କଥା କହୁନା। ନା ଆମର ଖାଲି ଏୟାରଟେଲ ଆଉ ଜିଓ, ଡୋକୋମୋ ଆସୁନି। ଓହୋ କଣ୍ଡମ ଦିଅ। କଣ୍ଡମ ସେଟା କହୁନା ଆଣୁଛ ଆଣୁଛ। ଆଉ କିଲୋ କୁড়ା ଦବ। କଣ ଗୁରା? ନାଇଁ ବାପା ଏମିତି ଆସିଥିଲି ଆଉ। ଆରେ ବଟାବଟା କୁଆଡେ ଆଉଛୁ? ଆସିଥିଲି। ଏଇ ନିଅ ତମ କଣ୍ଡମ। ଆରେ ତ କଣ? ଏଇଟା କଣ୍ଡମ ବା। ଆଉ ତୁ ତ ବାପାକୁ କଣ୍ଡମ ଶିଖେଇବୁ। ମୁଣ୍ଡରେ ବଟାବଟି କଣ୍ଡମ କଣ କରିବୁ? ମୋର କଣ ହବ ମୋର ମୁଁ ତମକୁ କଣ୍ଡମ ମାଗିଥିଲି। ତମକୁ କଣ୍ଡମ ମୁଁ ମାଗିଥିଲି। ଆଉ କଣ ମାଗିଥିଲ? ମୁଁ ତମକୁ କଣ ମାଗିଲି? କଣ ମାଗିଲ? ମୁଁ ମାଗିଲି ହଁ ମୁଁ ତମକୁ କ୍ୟାଣ୍ଟିନରେ ମାଗିଲି। ତମେ କଣ ମାଗିକି ଦଉଛ? ତମକୁ ସୁବା ଭୁଲରେ ନେଇଗଲି। ମୁଁ କ୍ୟାଣ୍ଡେଲ ମାଗିଥିଲି ବାପା। ଆରେ କାଣ୍ଡରେ କଣ କରିବୁ? କ୍ୟାଣ୍ଡେଲ ଲାଇନ ନାହିଁ ବା। ଆରେ ମୁଁ ତ ଘରୁ ଆଇଲୁ ଲାଇଟ୍ ବୁଲୁଥିଲା ଫ୍ୟାନ ଜଳୁଥିଲା। ପଡୋଶୀ ଘରେ ଲାଇନ ନଥିଲା। ମତେ ଭାଉଜ କହିଥିଲେ ଆଣିବା ପାଇଁ କ୍ୟାଣ୍ଡେଲ। ହଉ ବାପା ମୁଁ ଯାଉଛି। ହଉ ନିଅ ତମ ପଇସା। ବାବୁ ସେଟା ରଖିଲ ମତେ ଦେଇଦଉନ। ହଁ ହ୍ୟାଲୋ। ଆରେ ଦୋକାନକୁ ଆସିଥିଲି କଣ୍ଡମ କିଣିବା ପାଇଁ। କଣ କରିବି ପଛ ଗୋଟେ ବାପା ପଳେଇ ଆସିଲେ। ବାଧ୍ୟ ହେଇକି କ୍ୟାଣ୍ଡେଲ ଧରିକି ପଳେଇ ଆଇଛି। ତମ ଦ୍ୱାରା କେବେ କିଛି ହେଇଛି ନା ହବ? ତମଠୁ ସେ କ୍ୟାଣ୍ଡେଲ ଟା ବହୁତ ଭଲ। ତମର ସେ କିଛି ଦରକାର ନାହିଁ, ସେ କ୍ୟାଣ୍ଡେଲ ଟା ପଠେଇ ଦିଅ।